ଠିକାଦାର ମାନଙ୍କୁ ନେଇ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଇଛି, ଆଉ ଠିକାଦାର ମାନଙ୍କୁ ଓଡ଼ିଶା ସମସ୍ତ କଣ୍ଟ୍ରାକ୍ଟର ମାନେ ଆଜି ସମସ୍ତେ ଏକାଠି ହୋଇ ସାରା ଓଡ଼ିଶାର ବିଭିନ୍ନ ଜାଗାରୁ ଆସି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଧାନସଭା ପାଖରେ ସେମାନେ ଆଜି ତାଙ୍କର ଦାବିପତ୍ର ପ୍ରଦାନ କରିବା ପାଇଁ ଆଜି ଯେଉଁ ସମସ୍ୟା ହେଇଛି ଏ ସମସ୍ୟାର ସମାଧାନ କେମିତି ସରକାର ନିଅନ୍ତୁ, ବିଦେଶୀ କମ୍ପାନୀ ତଥା ଓଡ଼ିଶା ବାହାର ତାମିଲ କମ୍ପାନୀ ଯେଉଁ କାର୍ଯ୍ୟ ଗୁଡ଼ିକ ନେଇଯାଉଛି, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କର ଅବସ୍ଥା ଆଉ ରୟାଲିଟି ଉପରେ ପୂର୍ବରୁ ଏକ ପ୍ରତିବାଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେ 14.99କୁ କାଟି ସମସ୍ତେ ଗୋଟେ ସ୍ଥିର ଭାବରେ ନେବା ପାଇଁକା ଗୋଟେ ନିଷ୍ପତ୍ତି ମୁତାବକ ସମସ୍ତ କଣ୍ଟ୍ରାକ୍ଟର ବଞ୍ଚିଲା ଭଳି ସହଯୋଗ କରିବା ପାଇଁ ସାରା ଓଡ଼ିଶାର କଣ୍ଟ୍ରାକ୍ଟର ଏକାଠି ହୋଇ ଆଜି ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବେ। ଆଜିର ଲକ୍ଷ୍ୟ ଉଦ୍ଦେଶ୍ୟ ବାବଦରେ ଟିକେ କୁହନ୍ତୁ ସାର। ଆପଣମାନେ ତ ଦୀର୍ଘ ଦିନ ହେଲା ଜାଣିଛନ୍ତି ଓଡ଼ିଶାରେ ଓଡ଼ିଆ ଠିକାଦାର ହେଉଛନ୍ତି ବିପର୍ଯ୍ୟସ୍ତ। 2014ରେ ଓଡ଼ିଶା ସରକାର ଗୋଟିଏ ନିୟମ ଇଏ ନିର୍ଦ୍ଦିଷ୍ଟ ରେଟ୍ ଫାଇନାଲ କରିଥିଲେ, ଯେଉଁ ଫାଇନାଲରେ ଯେଉଁ ଅନୁସାରେ ଓଡ଼ିଶାର ଠିକାଦାରମାନେ କାମ କରିବେ। ଏଇ 2014ରୁ 2021 ଭିତରେ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର IAS ଅଫିସର, ଓଡ଼ିଶାର ସରକାରୀ କର୍ମଚାରୀ ସମତାରଙ୍କ ଦରମା ପ୍ରାୟ 100% ବଢ଼ିଗଲାଣି, କିନ୍ତୁ ଓଡ଼ିଶା ଠିକାଦାରଙ୍କୁ ସେଇ 2014 ରେଟ୍ରେ କାମ କରିବାକୁ ବାଧ୍ୟ କରାଯାଉଛି। ଆଜି ପର୍ଯ୍ୟନ୍ତ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତା'ର କୌଣସି ପରିବର୍ତ୍ତନ ହେଉନି। ଯେତେବେଳେ ବାହାର ଠିକାଦାର ଆସୁଛନ୍ତି, ଓଡ଼ିଶା ବାହାର ଠିକାଦାର ବିଶେଷତଃ ଦକ୍ଷିଣୀ ଠିକାଦାର ସବୁ, ତାଙ୍କୁ 2x 3x ରେଟ୍ରେ କାମ ଦିଆହେଉଛି, ଏବଂ କିନ୍ତୁ ଓଡ଼ିଶା ଠିକାଦାର ବେଳକୁ ତାଙ୍କୁ ଆହୁରି 14.99 ନେଇକରି କାମ କରିବାକୁ ବାଧ୍ୟ କରାଯାଉଛି। ମାନ୍ୟବର ହାଇକୋର୍ଟ କହିଲେ ଯେ ଯେହେତୁ ମୂଲ୍ୟ ବଢ଼ିଯାଇଛି, ସେହେତୁ ସରକାର ଓଡ଼ିଆ ଠିକାଦାରଙ୍କୁ ବର୍ଦ୍ଧିତ ମୂଲ୍ୟର ସବୁ ପ୍ରାପ୍ୟ ଦିଆଯାଉ, ତାକୁ ମଧ୍ୟ ଏ ସରକାର ମାନିବାକୁ ପ୍ରସ୍ତୁତ ନୁହଁ। ଏମିତି 2-3 ନୁହେଁ, ବିଭିନ୍ନ ବିଷୟରେ ଓଡ଼ିଶା ଠିକାଦାରଙ୍କୁ ନିର୍ଯାତିତ କରି ଚାଲିଛନ୍ତି ଏ ସରକାର ଦୀର୍ଘ 20 ବର୍ଷ ହେଲା, 25 ବର୍ଷ ହେଲା। ପ୍ରଥମେ ତ କିଛି ଓଡ଼ିଆ ଠିକାଦାରଙ୍କୁ ଜେଲ୍ରେ ପୁରେଇଲେ, ବର୍ତ୍ତମାନ ତାଙ୍କୁ ଭିକାରୀ କରିବା ପାଇଁ, ରାସ୍ତା ଉପରେ ଭିକାରୀ କରିବା ପାଇଁ ପ୍ରସ୍ତୁତି। ତେଣୁ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଆମେ ଚେତେଇ ଦେଉଛୁ ଯେ ଯଦି ଏ ପରିସ୍ଥିତିର ପରିବର୍ତ୍ତନ ନ ହୁଏ ତାହେଲେ ଓଡ଼ିଶାର ଠିକାଦାରମାନେ ଦୃଢ଼ ଭାବରେ ଆନ୍ଦୋଳନ କରିବେ ଏବଂ ପରିସ୍ଥିତିର ପରିବର୍ତ୍ତନ ପାଇଁ ସରକାରଙ୍କୁ ବାଧ୍ୟ କରିଦେବେ।